ଏମାର ମଠରେ ରୂପା ଇଟା ଚାରି ନମ୍ବର କୋଠରୀର ଚଟାଣ ତଳୁ 45 ଖଣ୍ଡ ରୂପା ଇଟା ମିଳିଥିବା ସୂଚନା। ପୂର୍ବରୁ 2010ରେ ମିଳିଥିଲା 47 ଖଣ୍ଡ ରୂପା ଇଟା। ପୋଲିସ ଉପସ୍ଥିତିରେ ଚଟାଣ ଖୋଳା ପ୍ରକ୍ରିୟା ଜାରି। କନ୍ଧମାଳ ତୁମୁଡ଼ି ବନ୍ଧରୁ 104 କେଜି ଗଞ୍ଜେଇ ଜବତ। ରାୟଗଡ଼ା ଦେଇ ନୂଆଦିଲ୍ଲୀକୁ ହୋଇଥିଲା ଚାଲାଣ। ସେପଟେ ନବରଙ୍ଗପୁରରେ ବୋଲେରୋରୁ 98 କେଜି ସବୁଜ ଜହର ଜବତ କଲା ପୋଲିସ। ପଶ୍ଚିମବଙ୍ଗ କୁଚବିହାରରେ ନିର୍ବାଚନୀ ହିଂସା। ସୀତାଳକୁଚିର 125 ନମ୍ବର ବୁଥରେ 4 ଜଣଙ୍କ ମୃତ୍ୟୁ ପରେ ବନ୍ଦ ହେଲା ଭୋଟିଂ। ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ମାଗିଲେ ନିର୍ବାଚନ କମିଶନର। ଟିଏମ୍ସି ଖୋଲିବାକୁ ସରକାରଙ୍କ ସଜବାଜ। ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ପ୍ରତିକ୍ରିୟା, କହିଲେ ଅସ୍ଥାୟୀ ମେଡିକାଲ ସେଣ୍ଟର ପ୍ରସ୍ତୁତ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରବାସୀଙ୍କ ପାଇଁ ଗାଇଡ୍ଲାଇନ୍ ଆଣିବାକୁ କରାଯାଉଛି ବିଚାର। ରାଜ୍ୟରେ ପହଞ୍ଚିଲା କରୋନା ଟିକା। ଆଜି ପ୍ରାୟ 2.5 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିଥିବା ସୂଚନା। ଆସନ୍ତାକାଲି ଟିକା ଉତ୍ସବ। ସବୁ କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ଡରାଉଛି କରୋନା। ରାଜ୍ୟରେ ଆଜି 1374 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 355 ଆକ୍ରାନ୍ତ। ସୀମାନ୍ତ ଜିଲ୍ଲା ବଢ଼ାଉଛି ଚିନ୍ତା। ମେଡିକାଲରେ ରହି ଆମରଣ ଅନଶନ କରିବେ ନାଗା ସାଧୁ। ବୈଷ୍ଣବପୁରୀ ବେଆଇନ ଗୋ ଚାଲାଣକୁ ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟ ସରକାରଙ୍କ ଆଗରେ ରଖିଲେ 3ଟି ଦାବି। ଶେଷରେ ସୀମାନ୍ତରେ ଆନ୍ଧ୍ର ଅଧିକାରୀଙ୍କ ଦାଦାଗିରି। କଣ୍ଟେନମେଣ୍ଟ ଜୋନ୍ ଭିତରକୁ ପ୍ରବେଶ ନେଇ ନାରାୟଣପାଟଣା ତହସିଲଦାର ଆନ୍ଧ୍ର ଅଧିକାରୀ ମହାମୁହିଁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।